ଘର ତ କେହି ଦେଖିବାକୁ ପାଉନି, କୁଆଡେ ଗଲ କି ତମ ଘର ଲୋକ? ହଁ ଘରେ ଅଛୁ ଦିଦି ଆଉ। ନମସ୍କାର। ହଁ ନମସ୍କାର। ହଉ ଦିଦି ଆସ ବସିବା। ରୋଷେଇ ସାରିଦେଲନି? ହଁ ସବୁ ରୋଷେଇ ସାରିଦେଲିନି ଆଉ। ବିଲବାଡ଼ି କାମ ଚାଲିଛି, ରୁବା ବିହିଡ଼ା। ଆଉ ଛୁଆମାନେ ସ୍କୁଲ ସବୁ ପଳେଇଲେନି? ହଁ ସମସ୍ତେ ପଳେଇଲେନି। ମୁଁ ଆଜି ଆସିଥିଲି ଏଇ ଗୃହ ପରିଦର୍ଶନ ପାଇଁ, ତ ଇଆଡ଼େ ପଶି ଆସିଲି ଟିକେ। ଆଉ ଭଲ କଲ। ହଉ ଦଉଛି। ସିଧାସଳଖ ପାଣିଟା ଏବେ ଆଣିଛ? ଦିଅନେ। କଣ ହେଲା ଦିଦି, ଦେଲା ବେଳେ ପାଣିଟା ମନା କଲେ? ଏଇ କୂଅ ପାଣି ବା ନଳକୂଅ ପାଣି ଏବେ ଆଣିକି ସାଙ୍ଗେ ସାଙ୍ଗେ ଦଉଛନ୍ତି, ବାହାର ଜୀବାଣୁ ସବୁ ପ୍ରବେଶ କରୁଛନ୍ତି। ଆଉ ତୁମେ ତାଙ୍କୁ ଫୁଟେଇକି ଦବ ପାଣିଟା, ପାଣି ଫୁଟେଇକି ଛାଙ୍କିକି ନା ଥଣ୍ଡା କରିକି ପିଲାଙ୍କୁ ଦବ ଖାଇବା ପାଇଁ, ପିଇବା ପାଇଁ ଘର ଲୋକଙ୍କୁ ବି ଦେଇପାରିବ।